नमस्कार प्राइम ओडिशा को स्वागत करूछु अपूर्व प्रथमे हेडलाइंस महानदी में महानाटक नदी को डेले अभिनेता मिहिर दास बहू तथा अम्लान पत्नी कटक मधुसूदन ब्रिज्रु डे आत्महत्या उद्यम संदेह कारण अस्पष्ट उद्धार कला पुलिस गंजेई बिकुची खाकी गिरफ भय देखा आदाय होती बटी अर्गस हाथ में कटक नरसिंहपुर पुलिस अड़ो सेपटे स्वाभिमान अंचल गंजेई साम्राज्य को नहीं देखा एक्सक्लूसिव रिपोर्ट सैतान साजिले संपर्क बुलाई ने कही चार वर्षर झील को दुष्कर्म ढेंकानाल नाबालिका रेप आंड मर्डर केस दोषी को खोजुची पुलिस जातीय क्राइम रेकर्ड ब्यूरो कहुछि जे राज्य में सुरक्षित नुहंती महिला कोड़ीरू विधानसभा शीत अधिवेशन नवंबर 18 रे सर्वदलीय बैठक शासक दल को घेरिया को विरोधी रणनीति एथर प्रश्न और ऑनलाइन रे फाइल कारबार न्याय मागुची मां चार वर्ष पर भी सरुनी अपेक्षा 2016 रे राजधानी गेस्ट हाउस मिलता पुअर मृतदेह डीजी कमिश्नर को गुहारी करने निराश परिवार दिल्ली में कोरोनार सेकेंड वेव कोविड स्थिति को नहीं अमित शाह बैठक देशर राजधानी में कोरोना मुकाबला स्वतंत्र रणनीति पूर्वथर काम आसीथिला गृहमंत्री प्लानिंग काले नीतीश राजाभिषेक सुशील मोदी को बिहार डेप्युटी दायित्व एनडीए बैठक में दल नेता निर्वाचित बिहार विजय पर विधायक दल मीटिंग निष्पत्ति दिवाली परे दिल्ली में दयनीय स्थिति आतशबाजी असंभा राजधानी परिवेश 48 घंटे आहुरी बिगिड़ी पारे प्रदूषण स्तर धुआं धुआं रास्तार जातायत मुश्किल टंका कटिला परे मेसेज न आसुले सावधान फेक कॉल में एथर सीधा ओटीपी अपरेट नेटवर्क हैकिंग परे सिम क्लोनिंग शिकार है राजधानी युवक बेंगलुरु आमाजन पेरु ट्रांजाक्शन उड़ीगला 71,000 तो प्राइम ओडिशा को स्वागत करुच्छ अपूर्व बड़ खबर जहाँ बर्तमान समय आसी पहुंचुची ताप नजर पकाइबा मालकानगिरी किलर कलेक्टर ए स्वतंत्र खबर बर्तमान समय आसी पहुंचुची जहाँ कि बड़ खबर जे जिलापाल ना आसी हत्या भली संगीन अभियोग नुआ मोड़ नहीं मालकानगिरी जिलापाल व्यक्तिगत सहायक देवनारायण पंडा मृत्यु घटना मृत्युर प्राय वर्षक पर पुणी सामना को आसी मामला मालकानगिरी जिलापाल मनीष अग्रवाल ना हत्या मामला रुजु हो कोर्ट का निर्देश परे मामला रुजु कर मालकानगिरी पुलिस मनीष का विरोध में आईपीएस धारा 302 506 201 204 120 बी आउ 34 रे मामला रुजु कर मालकानगिरी जिला पुलिस प्राय वर्षक तले देवनारायण पंडा मृतदेह को सतीगुड़ा डैम रु उधार कर देवनारायण पंडा ऑफिस को जाते कि फेरी नापर निखोज होता नहीं थाना होता अभियोग आ सतीगुड़ा डैम निकटू देवनारायण पंडा बाइक और हेलमेट मिलता अधिक खोजाखोजी पर डैम्रु मिलता मृतदेह तेरे बड़ प्रश्न जे के अफिसर चाप जो जिलापाल पीए देवनारायण मृत्यु होता मृत्यु पर देवनारायण पत्नी बनजा पंडा कर हत्या अभियोग पर लोके कोर्ट जाते वर्षक पर मालकानगिरी जिलापाल जिलापाल विरोध में मामला रुजु करने कोर्ट निर्देश देखते यहाँ जिला पुलिस आक्शन मोड को आसी तत्परता देखाई एवं जिलापाल मनीष अग्रवाल ना मामला रुजु कर मालकानगिरी पुलिस आईपीएस धारा 302 506 201 204 120 बी एवं 34 भली संगीन मामलें मामला रुजु कर संगीन धारे मामला रुजु कर गत वर्ष घटी घटना जिलापाल पीए देवनारायण पंडा मृतदेह सतीगुड़ा डैम निकट उधार होता सतीगुड़ा डैम रु उधार होता देवनारायण पंडा मृतदेह सूचना अनुसार देवनारायण पंडा ऑफिस जाते किंतु घर को फेरी नथिले एने पुलिस अभियोग होता आहपर प्रथम सतीगुड़ा डैम निकटूर बाइक और हेलमेट मिलता पर संदेह बढ़िवारु डैम रे खोजाखोजी करथिला पुलिस एवं डैम रु ही मिलथिला देवनारायण को मृतदेह तेबी बड़ प्रश्न जहाँ सामना को आसुची जे केउ ऑफिसर को चाप जोगु जिलापाल को पीए देवनारायण पंडा मृत्यु होता केउभली परिस्थिति रे से मृत्युवरण करिछंती या आत्महत्या ना तांको हत्या करा जायथिला ना एक योजनाबद्ध हत्याकांड षडयंत्र से नहीं वर्तमान पुलिस तदंत मध्य जारी रही सेपटे कोर्ट का निर्देश पर मनीष अग्रवाल जे कि मालकानगिरी जिलापाल ना अभियोग दायर हो मालकानगिरी जिला पुलिस
କୋର୍ଟ ତରଫରୁ ନିର୍ଦ୍ଦେଶ ଆସିବା ପରେ ଆକ୍ସନ ମୁଡ୍କୁ ଆସିଛି, ତତ୍ପରତା ପ୍ରକାଶ କରିଛି ଅନେକ ସଙ୍ଗୀନ ଧାରା। ଯେଉଁଭଳି ଭାବେ ଆଇପିଏସ୍ର 302, 506, 201, 204, 120 ବି ଏବଂ 34 ସେହି ଧାରାଗୁଡ଼ିକରେ ମାମଲା ରୁଜୁ କରିଛି ମାଲକାନଗିରି ପୁଲିସ। କୁହାଯାଇପାରେ ମନୀଷ ଅଗ୍ରୱାଲଙ୍କ ଅଡ଼ୁଆ ବର୍ତ୍ତମାନ ବଢ଼ିବାର ଲାଗୁଛି। ଘଟଣା ଉପରୁ ପରଦା ହଟାଇବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, ଆଉ କୋର୍ଟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ ପରେ ବା ନିର୍ଦ୍ଦେଶ ପରେ ବର୍ତ୍ତମାନ ସମୟରେ ଜିଲ୍ଲା ପୁଲିସ ମଧ୍ୟ ଆକ୍ସନ ମୁଡ୍କୁ ଆସିଛି। ସକ୍ରିୟ ହୋଇଛି ଜିଲ୍ଲା ପୁଲିସ ଏବଂ ମାଲକାନଗିରି ଜିଲ୍ଲାପାଳଙ୍କ ନାଁରେ ମାମଲା ରୁଜୁ କରିଛି ଜିଲ୍ଲା ପୁଲିସ ଯେ ବର୍ଷକ ତଳେ ଦେବନାରାୟଣ ପଣ୍ଡା କେଉଁଭଳି ମୃତ୍ୟୁବରଣ କରିଥିଲେ, ପ୍ରକୃତରେ ଡ୍ୟାମ୍ରୁ ତାଙ୍କର ମୃତଦେହ କେଉଁଭଳି ମିଳିଥିଲା, ଅଫିସକୁ କାମ କରିବାକୁ ଯାଇ ସେ ଡ୍ୟାମ୍ ନିକଟକୁ କ'ଣ ପାଇଁ ଯାଇଥିଲେ, କାହା ଚାପରେ ବା କାହା କୌଣସି କାମ ପାଇଁ, କୌଣସି କାମକୁ ଚାପିଦେବା ପାଇଁ, ଅନିୟମିତତାକୁ ଚାପିଦେବା ପାଇଁ ତାଙ୍କୁ ହତ୍ୟା କରାଯାଇଛି କି ନା, ସେ କେଉଁଭଳି ଭାବେ ତାଙ୍କ ମୃତଦେହ ଡ୍ୟାମ୍ରୁ ମିଳିଥିଲା, ଏହାପରେ ଲୋକଙ୍କର ସନ୍ଦେହ ବଢ଼ିଥିଲା ଏବଂ ଦେବନାରାୟଣ ପଣ୍ଡାଙ୍କ ପତ୍ନୀ ବନଜା ପଣ୍ଡା ସିଧାସଳଖ ହତ୍ୟା ଅଭିଯୋଗ ଆଣିଥିଲେ। ତ ବିକ୍ରମ ସ୍ୱାଇଁ ଆମ ମାଲକାନଗିରି ପ୍ରତିନିଧି ଫୋନ୍ଲାଇନ୍ ଅଛନ୍ତି ଅଧିକ ସୂଚନା ପାଇଁ। ବିକ୍ରମ, ଜାଣିବାକୁ ଚାହୁଁଛୁ ଯେ ବର୍ଷକ ପରେ କୋର୍ଟ ତତ୍ପରତା ଦେଖାଇଛନ୍ତି ଏବଂ ଜିଲ୍ଲା ପୁଲିସ ମଧ୍ୟ ସଙ୍ଗୀନ ଧାରାରେ ମାମଲା ରୁଜୁ କରିଛି। ପ୍ରଥମେ ଜାଣିବାକୁ ଚାହୁଁଛୁ ଯେ ବର୍ଷକ ତଳରେ ମାମଲା କ'ଣ ଏବଂ ବର୍ଷ ଯାକ ପୁଲିସ କ'ଣ କରୁଥିଲା, ବର୍ତ୍ତମାନ ଅପଡେଟ୍ କ'ଣ? ଦେଖନ୍ତୁ, ଗୋଟେ ଜିନିଷ ରହୁଛି ଯେ ମାଲକାନଗିରି ଜିଲ୍ଲାର ସବୁଠୁ ବଡ ହାଇ ପ୍ରୋଫାଇଲ କେସ୍ ଯଦି କହିବା ସେଥିରେ ଅତ୍ୟୁକ୍ତି ହବ ନାହିଁ, କାହିଁକି ନା ଯୋଉ ଜିଲ୍ଲାପାଳ ମାଲକାନଗିରି ଜିଲ୍ଲାପାଳ ମନୀଷ ଅଗ୍ରୱାଲ ତାଙ୍କର ପିଏ ଯେ ଦେବନାରାୟଣ ପଣ୍ଡା ଥିଲେ, ତାଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହୋଇଥିଲା ଗୋଟେ ଦିନ ଆଗରୁ। ଗତ 2019 ଡିସେମ୍ବର ମାସରେ ତାଙ୍କର ଯୋଉ ଯେତେବେଳେ ତାଙ୍କର ଗାଏବ ହେଇଯାଇଥିଲେ ସିଏ, ତାପରେ ଗୋଟେ ଦିନ ପରେ ତାଙ୍କର ମୃତଦେହ ନିକଟସ୍ଥ ସତୀଗୁଡ଼ା ଡ୍ୟାମ୍ରୁ ତାଙ୍କୁ ମିଳିଥିଲା। ତାପରେ ସେଇ ଦିନ ପରଠାରୁ ସେଇ ଜିନିଷ ଘଟଣାଟି ଧୀରେ ଧୀରେ ଗମ୍ଭୀର ଆଡକୁ ଗତି କରିଛି, ପୋଲିସ ପ୍ରଶାସନ ବି ସେତିକି ତତ୍ପରତା ଦେଖାଇ ନାହିଁ। ତାପରେ ତାଙ୍କର ପତ୍ନୀ ଯେ ଥିଲେ ବନଜା ପଣ୍ଡା ଥିଲେ, ସିଏ ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଇଛନ୍ତି କିନ୍ତୁ ପୋଲିସ ତାଙ୍କୁ ସାହାଯ୍ୟ କରିନାହିଁ। ପରେ ସେ ଜାତୀୟ ମାନବାଧିକାର କମିଶନ ପାଖରେ ସେ ଦ୍ୱାରସ୍ଥ ହେଇଥିଲେ, ଦ୍ୱାରସ୍ଥ ହେଲା ପରେ ଡିଆଇଜି ଯେ ଦକ୍ଷିଣାଞ୍ଚଳ ଡିଆଇଜି ଆସିଥିଲେ, ସେ ଏଥିରେ ତତ୍ପରତା ଦେଖାଇ ଯୋଉଟାକି ଇନକ୍ୱାରିକୁ ତ୍ୱରାନ୍ୱିତ କରିବା ପାଇଁ ପଦକ୍ଷେପ ନେଇଥିଲେ। ତାପରେ ସେ ଯେତେବେଳେ ଏସଡିଜିଏମ୍ କୋର୍ଟରେ ଯେତେବେଳେ ଯାଇଥିଲେ, ଗତ 11 ତାରିଖ ତାଙ୍କର ଶୁଣାଣି ଥିଲା। ଶୁଣାଣିରେ କୋର୍ଟରୁ ନିର୍ଦ୍ଦେଶ ଆସିଥିଲା ଯେ କଲେକ୍ଟରଙ୍କ ବିରୋଧରେ ଯୋଉ ତାଙ୍କର ଆଉ ଅନ୍ୟ 4 ଜଣଙ୍କ ସହଯୋଗୀଙ୍କ ବିରୋଧରେ ମାମଲା ରୁଜୁ କରିବା ପାଇଁ। ତ ବିକ୍ରମ, ଏହା ମଧ୍ୟ ଜାଣିବାକୁ ଚାହୁଁଛୁ ଯେ ବନଜା ପଣ୍ଡା ଯିଏକି ଦେବନାରାୟଣ ପଣ୍ଡାଙ୍କ ପତ୍ନୀ, ସେ ସିଧାସଳଖ ହତ୍ୟା ଅଭିଯୋଗ ଆଣିଥିଲେ, ସେ କ'ଣ ଅଭିଯୋଗ ଆଣିଥିଲେ, ତାଙ୍କ ଅଭିଯୋଗ ପତ୍ରରେ ସେ କ'ଣ ଦର୍ଶାଇଥିଲେ ଯେ କେଉଁଭଳି ଭାବେ ଦେବନାରାୟଣ ପଣ୍ଡାଙ୍କର ମୃତ୍ୟୁ ହୋଇଛି? ଦେଖନ୍ତୁ, ସେ କିଛି କିଛି ଦିନ ଆଗରୁ ସେ କିଛି ଟେନସନରେ ଥିବା କଥା ଯାହା ବନଜା ପଣ୍ଡା ତାଙ୍କ ପ୍ରେସ୍ ମିଟ୍ରେ କହିଥିଲେ, ତା ସହିତ ତାଙ୍କୁ ସୋ କୋର୍ସ ନୋଟିସ୍ ମଧ୍ୟ ଜିଲ୍ଲାପାଳଙ୍କ ତରଫରୁ ମିଳିଥିଲା। ତ ସେ କିଛି ଘଟଣାକୁ କେନ୍ଦ୍ର କରି ବୋଧ ହୁଏ ଯେ ମାଲକାନଗିରି ଯେଭଳି ପିସି କାରବାର ଚାଲିଛି, ଯେଭଳି ଦୁର୍ନୀତି ଚାଲିଛି, ଦୁର୍ନୀତିର କିଛି ସୁରାକ ପାଇଥିଲେ ବୋଧ ହୁଏ ଦେବନାରାୟଣ ପଣ୍ଡା। ତ ସେଇ ଘଟଣାକୁ କେନ୍ଦ୍ର କରି ତାଙ୍କୁ ଆକ୍ରୋଶମୂଳକ ଭାବେ ହଇରାଣ କରାଯାଉଥାଏ ପରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ। ତ ସେଇ ଘଟଣାକୁ ସେ ବୋଧ ହୁଏ ସହି ପାରିନାହାନ୍ତି, ତ ସେଥିପାଇଁ ସେ ଆତ୍ମହତ୍ୟା କରିଥାଇ ପାରନ୍ତି ବୋଲି ଯାହା ତାଙ୍କ ସ୍ତ୍ରୀ ବନଦା ପଣ୍ଡା କହୁଥିଲେ। ତ ବିକ୍ରମ, ଜାଣିବାକୁ ଚାହିଁବୁ ଯେ ଘଟଣାକୁ ବର୍ଷେ ପୁରୁଛି, ଜିଲ୍ଲା ପୋଲିସ କ'ଣ ପାଇଁ ଆକ୍ସନ ମୁଡ୍କୁ ଏପର୍ଯ୍ୟନ୍ତ ଆସୁନଥିଲା? ହାଇ ପ୍ରୋଫାଇଲ ଯାହା କୁହାଯାଉଛି କେସ୍ ରହିଛି, ହତ୍ୟା ଭଳି ଅଭିଯୋଗ ଆସୁଛି, ତାହା ପୁଣି ଜିଲ୍ଲାପାଳଙ୍କ ପିଏଙ୍କୁ ନେଇ ପୋଲିସ କରୁଥିଲା କ'ଣ ବର୍ଷ ତମାମ? ପୋଲିସ କେବଳ ଏଫଆଇଆର ରେଜିଷ୍ଟର କରି ନିଜର କାର୍ଯ୍ୟ ସମାପ୍ତ କରିଦେଇଥିଲା। ବନଦା ପଣ୍ଡା ଯିଏ ଥିଲେ ବାରମ୍ବାର ସେ ପୋଲିସର ଦ୍ୱାରସ୍ଥ ହେଇଛନ୍ତି କିନ୍ତୁ ତାଙ୍କୁ କୌଣସି ପ୍ରକାର ସାହାଯ୍ୟ ମିଳିନଥିଲା। ସେ ରାଜ୍ୟ ମାନବାଧିକାର କମିଶନକୁ ଯେତେବେଳେ ଲେଖିଥିଲେ, ତାପରେ ଜାତୀୟ ମାନବାଧିକାର କମିଶନକୁ ଲେଖିଥିଲେ, ସେଥିରେ ଯେତେବେଳେ ବିକ୍ରମ କୁହନ୍ତୁ ଯେ ପୋଲିସ କ'ଣ ପାଇଁ ଏପର୍ଯ୍ୟନ୍ତ ଆକ୍ସନ ମୁଡ୍କୁ ଆସିପାରୁନଥିଲା, କେଉଁଠି ନା କେଉଁଠି ପ୍ରଶାସନିକ ଚାପରେ ପୋଲିସ ଚେପା ହୋଇଯାଇଥିଲା କି? ନିହାତି ଭାବରେ କହିବା, ପ୍ରଶାସନର ବହୁତ ବଡ ଚାପ ରହିଛି ପୋଲିସ ଉପରେ, କାରଣ ଯୋଉ ହାଇ ପ୍ରୋଫାଇଲ କେସ୍ ହଉଛି, ସିଧାସଳଖ ଯୋଉ ଜିଲ୍ଲାପାଳ ମନୀଷ ଅଗ୍ରୱାଲ ଏଥିରେ ସମ୍ପୃକ୍ତ ଅଛନ୍ତି ବୋଲି ଯାହା ତାଙ୍କର ସ୍ତ୍ରୀ ବନଜା ପଣ୍ଡା ଅଭିଯୋଗ କରିଛନ୍ତି, ସେ ଅଭିଯୋଗକୁ ଭିତ୍ତି କରି ପୋଲିସ ତଦନ୍ତ କରିବା କଥା, କିନ୍ତୁ ସେଭଳି କିଛି ଆକ୍ସନ ମୁଡ୍ରେ ନଥିଲା ପୋଲିସ। ସେଥିପାଇଁ ତ ବନଜା ପଣ୍ଡା ବାରମ୍ବାର ପୋଲିସର ଦ୍ୱାରସ୍ଥ ହେଇଥିଲେ କିନ୍ତୁ ତାଙ୍କୁ କୌଣସି ସହଯୋଗ ମିଳିନଥିଲା। ବାଧ୍ୟ ହୋଇ ସେ ଯେତେବେଳେ ଜାତୀୟ ମାନବାଧିକାର କମିଶନ, ରାଜ୍ୟ ମାନବାଧିକାର କମିସନକୁ ଯେତେବେଳେ ଦ୍ୱାରସ୍ଥ ହେଇଥିଲେ, ତାପରେ ଏସଡିଜିଏମ୍ କୋର୍ଟଙ୍କ ଦ୍ୱାରସ୍ଥ ହେଲା ପରେ ତାଙ୍କୁ କୋର୍ଟ ଆଶ୍ୱସ୍ତି ଦେଇଛନ୍ତି ଆଗକୁ ଯେମିତି ତାଙ୍କର
ମିସେସ୍ ପଣ୍ଡାଙ୍କୁ ଯୋଉ ନ୍ୟାୟ ମିଳିବ ସେଥିପ୍ରତି ଆଶ୍ୱସ୍ତି ଦେଇଛନ୍ତି। ତ ବିକ୍ରମ, ଏସବୁ ପ୍ରକ୍ରିୟା ଭିତରେ ଜିଲ୍ଲାପାଳ ନିଜେ କିଛି ପ୍ରତିକ୍ରିୟା ଦେଇଥିଲେ ଯେ ତାଙ୍କ ପିଏଙ୍କର ମୃତ୍ୟୁ ହୋଇଛି, ସନ୍ଦେହ କରାଯାଉଛି, ହତ୍ୟା ଅଭିଯୋଗ ଆସୁଛି, ପୁଣି ଜିଲ୍ଲାପାଳଙ୍କ ନାଁ ଏଥିରେ ଆସୁଛି। ମନୀଷ ଅଗ୍ରୱାଲଙ୍କର କିଛି ପ୍ରତିକ୍ରିୟା ମିଳିଛି ନା ମିଳିନାହିଁ? ନା, ବର୍ତ୍ତମାନ ସୁଦ୍ଧା ମନୀଷ ଅଗ୍ରୱାଲଙ୍କ କୌଣସି ପ୍ରତିକ୍ରିୟା ମିଳି ନାହିଁ। କିନ୍ତୁ ଗୋଟିଏ ଜିନିଷ ରହୁଛି ଯେ ଏଇ ଘଟଣାଟି ଆଗକୁ ବହୁତ ବଡ଼ ମୋଡ଼ ନେବାର ଅଛି। କିଛି ଯଦି ସୂଚନା ମିଳୁଛି ଯେ ମାଲକାନଗିରିରେ ଯୋଉ ଯେଭଳି ଭାବରେ ଦୁର୍ନୀତି ଚାଲିଛି, ପ୍ରତି ଅଫିସ ପିସି କାରବାର ଚାଲିଛି, ଏଇ ଘଟଣାଟି ସେଇ ଘଟଣାରୁ କେନ୍ଦ୍ର ହେଇଥାଇପାରେ, ଯେ ଦେବରାଣ ପଣ୍ଡାଙ୍କ ମୃତ୍ୟୁ ଏଇ ପିସି କାରବାର ଯୋଗୁଁ ବି ହେଇଥାଇପାରେ, ଯାହା ବିଭିନ୍ନ ଜାଗାରେ ଚର୍ଚ୍ଚା ବି ହଉଛି। ଏ ଘଟଣାକୁ ଯେତେବେଳେ କହିବା, ଜିଲ୍ଲାପାଳ ଏଇ ଘଟଣାରେ ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିଛନ୍ତି, ଏଥିରେ ତାଙ୍କର ନିଜର ପ୍ରତିକ୍ରିୟା ଜାହିର କରିବା ପାଇଁ ବୋଧହୁଏ ଏଇ ଘଟଣାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଦବାଇ ଦେଇଥିଲେ। ଅର୍ଥାତ୍ ସାଧାରଣ ଲୋକ ନୁହନ୍ତି ଜିଲ୍ଲାପାଳଙ୍କ ପିଏ, ମଧ୍ୟ ଯଦି ଦୁର୍ନୀତି ବିରୋଧରେ ମୁହଁ ଖୋଲୁଛନ୍ତି ତାଙ୍କୁ ଏଇଭଳି ଭୋଗିବାକୁ ପଡୁଛି, ଏଇଭଳି ସମସ୍ୟା ଭୋଗିବାକୁ ପଡୁଛି। ତ ବିକ୍ରମ, ଲଗାତାର ଭାବେ ଆମ ସହିତ ଅଛନ୍ତି, ଆମ ପ୍ରତିନିଧି ଏହା ଉପରେ ଅପଡେଟ୍ ଦେଉଛନ୍ତି ଯେ ବର୍ଷକ ତଳର ମାମଲା ବର୍ତ୍ତମାନ କୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ସାମ୍ନାକୁ ଆସୁଛି, ଆଉ କୋର୍ଟ ସିଧାସଳଖ ଜିଲ୍ଲା ପୋଲିସକୁ ନିର୍ଦ୍ଦେଶ ଦେଇଛନ୍ତି ଯେ କେଉଁଭଳି ପରିସ୍ଥିତିରେ ଦେବନାରାୟଣ ପଣ୍ଡା, ଯିଏକି ଜିଲ୍ଲାପାଳଙ୍କ ପିଏ ଥିଲେ, ତାଙ୍କର କେଉଁଭଳି ପରିସ୍ଥିତିରେ ଡ୍ୟାମ୍ରୁ ମୃତଦେହ ମିଳିଥିଲା ସତୀଗୁଡ଼ା ଡ୍ୟାମ୍ରୁ, ଏହା ପଛର କାରଣ କ'ଣ ହୋଇଥାଇପାରେ। ଦେବନାରାୟଣ ପଣ୍ଡା ଅଫିସକୁ ଯାଇଥିଲେ, କିନ୍ତୁ ଅଫିସରୁ କେଉଁଭଳି ଭାବେ ସତୀଗୁଡ଼ା ଡ୍ୟାମ୍ ନିକଟକୁ ଗଲେ, ସେଠାରୁ କେଉଁଭଳି ଭାବେ ତାଙ୍କର ମୃତଦେହ ମିଳିଥିଲା, ଏହା ପଛର କାରଣ କ'ଣ, ଯଦି ହତ୍ୟା କରାଯାଇଛି କେଉଁମାନେ ହତ୍ୟା କରିଛନ୍ତି, ଯୋଜନାବଦ୍ଧ ଷଡ଼ଯନ୍ତ୍ର କରାଯାଇଛି କି, ଏନେଇ ତମାମ ପ୍ରଶ୍ନବାଜି ସାମ୍ନାକୁ ଆସୁଛି। ବିକ୍ରମ ସ୍ୱାଇଁ ଆମ ପ୍ରତିନିଧି ଲଗାତାର ଭାବେ ଏନେ ଆମ ସହିତ ଅଧିକ ଅପଡେଟ୍ ଦେଉଥିଲେ ଯେ ଆଇପିସିର ଧାରା 302, 506, 201, 204, 120 ବି ଆଉ 34ରେ ମାମଲା ରୁଜୁ ହୋଇଛି। ମନୀଷ ଅଗ୍ରୱାଲ ଯିଏକି ମାଲକାନଗିରି ଜିଲ୍ଲାପାଳ ଅଛନ୍ତି, ତାଙ୍କର ବର୍ତ୍ତମାନ ପରିସ୍ଥିତିରେ ଅଡୁଆ ଧୀରେ ଧୀରେ ବଢ଼ିବାର ଲାଗିଛି। ତାସିବା ପରବର୍ତ୍ତୀ ଖବରକୁ, ଆଜି ଅପରାହ୍ନରେ କଟକ ନୂଆପାଟଣାରେ ମହାନଦୀ ନିକଟରେ ଦେଖିବାକୁ ମିଳିଥିଲା ମହାନାଟକ। ନଦୀକୁ ଡେଇଁ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ଜଣେ ବରିଷ୍ଠ କଳାକାର ମିହିର ଦାସଙ୍କ ବୋହୂ ତଥା ଅଭିନେତା ଅମ୍ଳାନଙ୍କ ପ୍ରତି ସମୟ। ଅମ୍ଳାନଙ୍କ ପତ୍ନୀ ମିହିର ଦାସଙ୍କ ବୋହୂ ଆଜି ଦିନ ଗୋଟାଏରୁ ଦୁଇଟା ଭିତରେ ଏହି ସୂଚନା ଆସି ପହଞ୍ଚିଥିଲା ଯେ ଗୋଟାଏରୁ ଦୁଇଟା ଭିତରେ ସେ ହଠାତ୍ ସ୍କୁଟି ନେଇ ନୂଆପାଟଣାରେ ପହଞ୍ଚିଥିଲେ। ବ୍ରିଜ୍ ମଝିରେ ସ୍କୁଟିକୁ ଅଟକାଇ କିଛି ସମୟ ଛିଡ଼ା ହେବା ପରେ ହଠାତ୍ ମହାନଦୀକୁ ଡେଇଁ ପଡ଼ିଥିଲେ। ଘଟଣାସ୍ଥଳରେ ଥିବା ଲୋକେ ସାଙ୍ଗେ ସାଙ୍ଗେ ମହିଳାଙ୍କୁ ଉଦ୍ଧାର କରିବାକୁ ଆରମ୍ଭ କରିଥିଲେ ପ୍ରୟାସ, ଆଉ ପୋଲିସ ମଧ୍ୟ ପହଞ୍ଚିଥିଲା। ପ୍ରାୟ 2 ଘଣ୍ଟାର ପ୍ରୟାସ ପରେ, କସରତ ପରେ ମହିଳାଙ୍କୁ ଉଦ୍ଧାର କରାଯାଇଥିଲା। ତ ସିଧାସଳଖ ନେଇ ଚାଲୁଛୁ କଟକ ଅଛନ୍ତି ଆମ ପ୍ରତିନିଧି ବିଶ୍ୱଜିତ। ବିଶ୍ୱଜିତ, ଲଗାତାର ଭାବେ ଦିନ ତମାମ ଏହି ଖବର ଉପରେ ଆମେ ନଜର ରଖିଛେ ଯେ କେଉଁଭଳି ଭାବେ ସମ୍ପୃକ୍ତ ମହିଳା ବ୍ରିଜ୍ ନିକଟକୁ ଗଲେ, ସେଠାରୁ ହଠାତ୍ ମହାନଦୀକୁ ଡେଇଁ ପଡ଼ିଲେ, ଆତ୍ମହତ୍ୟା ଉଦ୍ୟମ କରିଲେ, ପରେ ପରେ ପୋଲିସ ଏବଂ ସ୍ଥାନୀୟ ଲୋକେ ଉଦ୍ଧାର କରିଛନ୍ତି, ଏବଂ ନିଜେ ଥାନାରେ ମଧ୍ୟ ଆସି ପହଞ୍ଚିଥିଲେ, ଅମ୍ଳାନ ମଧ୍ୟ ପହଞ୍ଚିଥିଲେ, ଯାହାଙ୍କର ପ୍ରତିକ୍ରିୟା କିଛି ସମୟ ତଳେ ଆମେ ଦେଖାଉଥିଲେ ଆମ ଭିୟରଙ୍କୁ। ବର୍ତ୍ତମାନ ସମୟର ଅପଡେଟ୍ କ'ଣ? ନିଶ୍ଚିତ ଭାବରେ ଆମେ ଯାହା ଅପେକ୍ଷା କରିଥିଲୁ କି ଅମ୍ଳାନ କେତେବେଳେ ବାହାରିବେ ଏବଂ ପ୍ରତିକ୍ରିୟା ରଖିବେ, ନିଶ୍ଚିତ ଭାବରେ ଆମେ ସେ ପ୍ରତିକ୍ରିୟା ମଧ୍ୟ ଆମର ହସ୍ତଗତ ହୋଇଛି। ପ୍ରତିକ୍ରିୟା ବେଳେ ସେ ଅମ୍ଳାନ ନିଜେ ଗୋଟେ କଥା ଖଣ୍ଡନ କରିଛନ୍ତି କି ପାରିବାରିକ କଳହ ନଥିଲା, ଆମେ ଫୁଲ ପକେଇବାକୁ ଯାଇଥିଲୁ, କାଲି ଯେହେତୁ କାଳୀ ପୂଜା ଥିଲା, ଦୀପାବଳି ଥିଲା, ଆଜି ତାକୁ ଫୁଲ ପକେଇବା ପାଇଁ ଯାଇଥିଲୁ, ଏବଂ ଫୁଲ ପକେଇବା ସମୟରେ ନିଜେ ଅମ୍ଳାନ ଉପସ୍ଥିତ ଥିଲେ ବୋଲି ମଧ୍ୟ ସ୍ପଷ୍ଟ ହୋଇଛି। ଅମ୍ଳାନ ନିଜେ ଗାଡ଼ିରେ ଉପସ୍ଥିତ ଥିଲେ ଏବଂ ଯେତେବେଳେ ଫୁଲ ପକେଇବାକୁ ଯାଇଥିଲେ, ତାଙ୍କ ପତ୍ନୀ ଭୂମିକା ତାଙ୍କର ମୁଣ୍ଡ ବୁଲାଇଥିଲା ଏବଂ ମୁଣ୍ଡ ବୁଲାଇବା ଫଳରେ ସେ ବ୍ରିଜ୍ ତଳକୁ ଖସି ଯାଇଥିଲେ। ତତ୍କ୍ଷଣାତ୍ କିଛି ଯୁବକ ସେଠାରେ ଉପସ୍ଥିତ ଥିଲେ ଏବଂ ସେମାନେ ମଧ୍ୟ ଡେଇଁକି ପାଣି ଭିତରକୁ ସେମାନେ ଭୂମିକାକୁ ରେସ୍କ୍ୟୁ କରିଥିଲେ ଏବଂ ତତ୍କ୍ଷଣାତ୍ ଫେସ୍ ଟୁ ଥାନା ଆଇଆଇସି ଏବଂ ତାଙ୍କର ରେସ୍କ୍ୟୁ ଗାଡ଼ି ମଧ୍ୟ ପହଞ୍ଚିଲା ଏବଂ ତାଙ୍କୁ ଆଣିଥିଲେ ଥାନାକୁ, ଏବଂ ପଚରାଉଚରା କରିକି ଏବେ 2 ଜଣ ଯାକ ସାଙ୍ଗ ହୋଇକି ଘରକୁ ଫେରିଛନ୍ତି। ଯାହା ପ୍ରୋସିଜର ଥିଲା ଥାନା ଆଇଆଇସିଙ୍କ ଯାହା ପ୍ରତିକ୍ରିୟା ମିଳୁଥିଲୁ, ଯାହା ପ୍ରୋସିଜର ଅଛି ଥାନାର ଦଣ୍ଡଟିକୁ ଲେଖାଗଲା, ତାକୁ ଲେଖାଯାଇକି ଏବଂ 2 ଜଣଙ୍କୁ ଛଡ଼ାଯାଇଛି ଏବଂ ପୁରା ସୁସ୍ଥ ଅଛନ୍ତି ବୋଲି ତାଙ୍କର ପତ୍ନୀ ଯାହା କହିଛନ୍ତି ଏବଂ ଯାହା କହିଛନ୍ତି କି ଆମେ ମୁଁ ସୁସ୍ଥ ଅଛି, ମୁଁ ପୁରା ଠିକ୍ ଅଛି, କିନ୍ତୁ ଗଣମାଧ୍ୟମ ସାମ୍ନାରେ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି ତାଙ୍କ ପତ୍ନୀ, କିନ୍ତୁ କହିଛନ୍ତି ମୁଁ ସୁସ୍ଥ ଅଛି। କିନ୍ତୁ ଏଥିରୁ ବଡ଼ କଥା ହେଉଛି, ଗୋଟିଏ କଥା ଖଣ୍ଡନ କରିଛନ୍ତି ଅମ୍ଳାନ କି ଆମର ପାରିବାରିକ କଳହ କିଛି ନଥିଲା, ଯେହେତୁ ବାହାଘର 10 ମାସ ହୋଇଛି ଏବଂ ସେ ପ୍ରେମ ବିବାହ କରିଛନ୍ତି, ସେଭଳି କୌଣସି ଘଟଣା ଘଟିନାହିଁ। କେଉଁଠି ନା କେଉଁଠି ଏ ଉପରେ ମଧ୍ୟ ସେ ଯେଉଁ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା କି ପାରିବାରିକ କଳହ ରହିଛି, ଯାହାଫଳରେ ସେ ଡେଇଁଥାଇ ପାରିଥାନ୍ତି ବୋଲି ସ୍ପଷ୍ଟ ହେଉ ଯେଉଁ କଥା ଆସୁଥିଲା ଆମ ମନରେ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଥିଲା, ତାକୁ ପୁରା
ଖଣ୍ଡନ କରିଛନ୍ତି ଏବଂ କହିଛନ୍ତି କି ଫୁଲ ପକାଇ ଯାଇଥିଲେ ତାଙ୍କ ମୁଣ୍ଡ ବୁଲାଇଥିଲା, ଯାହାଫଳରେ ସେ ବ୍ରିଜ୍ ତଳକୁ ଗଳି ପଡ଼ିଥିଲେ ଏବଂ ତତ୍କ୍ଷଣାତ୍ ସେ ଫେଷ୍ଟ ଥାନା ପହଞ୍ଚିଥିଲା ଏବଂ ଯୁବକମାନେ ପହଞ୍ଚି ତାଙ୍କୁ ରେସ୍କ୍ୟୁ କରିଥିଲା। ଏବେ ତାଙ୍କ ସ୍ୱାସ୍ଥ୍ୟବସ୍ଥା ଠିକ୍ ଅଛି, ତାଙ୍କୁ ଘରକୁ ନିଆଯାଇଛି। ଅପୂର୍ବ ଥିଲା ଅମ୍ଳାନଙ୍କ ପ୍ରତିକ୍ରିୟା। ତେବେ ପୋଲିସ ତରଫରୁ ଅଫିସିଆଲ ଷ୍ଟେଟମେଣ୍ଟ ଏପର୍ଯ୍ୟନ୍ତ କିଛି ଆସିଲାଣି ଯେ ପୋଲିସ ପ୍ରତିକ୍ରିୟା ଦେଲାଣି ନା ଦେଇନି ଏପର୍ଯ୍ୟନ୍ତ? ନିଶ୍ଚିତ ଭାବେ ଦେଖନ୍ତୁ, ଆଇଏସିଙ୍କ ଆମେ ପ୍ରତିକ୍ରିୟା ଚେଷ୍ଟା କରୁଛୁ, ସେ ମନା କରିଛନ୍ତି। ଯେହେତୁ ସେ କହୁଛନ୍ତି ମୁଁ ଅଥରିଟି ନୁହଁ, ଡିସିପି ପ୍ରତିକ୍ରିୟା ଦେବେ, ସେଥିପାଇଁ ସେ କିଛି କହିବାକୁ ଇଚ୍ଛା ପ୍ରକାଶ କରିନଥିଲେ ଏବଂ ଗଣମାଧ୍ୟମ ସାମ୍ନାରେ। କିନ୍ତୁ ଗୋଟିଏ କଥା କହିଛନ୍ତି, ଯାହା ପ୍ରୋସିଜିଅର ରହିଥିଲା ଥାନାର ଯେଉଁ ଅଣ୍ଡରଟେକିଂ କଥା କହିବା କଥା, ତାକୁ ମଧ୍ୟ ଲେଖାଯାଇଛି, ସେ ହିସାବରେ ତାକୁ ଛଡ଼ାଯାଇଛି। କହିପାରିବା ଯେଉଁ ଏତେ ଘଣ୍ଟାର ଯେଉଁ ବୁଝାସୁଝା ଥିଲା, ନିଶ୍ଚିତ ଭାବରେ ଗୋଟେ ଅଭିଯୋଗ କରୁଥିଲା କି ପାରିବାରିକ କଳହ ଯୋଗୁଁ ଏ ଘଟଣା ଘଟିଥାଇପାରେ। ତା ଦେହରୁ ଅମ୍ଳାନ ପୁରା ଖଣ୍ଡନ କରିଛନ୍ତି ଏ ଘଟଣାକୁ। ନିଶ୍ଚିତ ଭାବରେ କହିପାରିବା ଆଇଏସିଙ୍କ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନି ଏ ଘଟଣା ଉପରେ, ଯେହେତୁ ପାରିବାରିକ କଳହ ଥିଲା। ସେ କହୁଛନ୍ତି ମୁଁ କୌଣସି ଅଥରିଟି ନୁହଁ, ପ୍ରତିକ୍ରିୟା ରଖିବା ଗଣମାଧ୍ୟମରେ। ନିଶ୍ଚିତ ଭାବରେ ଆମେ ଡିସିପିଙ୍କୁ ମଧ୍ୟ ପ୍ରତିକ୍ରିୟା ଚେଷ୍ଟା କରିବୁ ପରବର୍ତ୍ତୀ ଅବସ୍ଥାରେ। ବିଶ୍ୱଜିତ, ବଡ଼ ପ୍ରଶ୍ନ ଏହା ମଧ୍ୟ ସାମ୍ନାକୁ ଆସୁଛି, ଯଦି ଅମ୍ଳାନ ନିଜ ପତ୍ନୀଙ୍କ ସହିତ ଉପସ୍ଥିତ ଥିଲେ ସେହି ସମୟରେ ଯେତେବେଳେ ତାଙ୍କ ଗୋଡ଼ ଖସି ଯାଇଥିଲା, ଯାହାକି ଅମ୍ଳାନ କହୁଛନ୍ତି, ସେତିକିବେଳେ ଅମ୍ଳାନଙ୍କୁ ପ୍ରତ୍ୟକ୍ଷଦର୍ଶୀ ଯେଉଁ ଲୋକମାନେ ଉଦ୍ଧାର କରିଛନ୍ତି ତାଙ୍କ ପତ୍ନୀଙ୍କୁ, ସେମାନେ ଅମ୍ଳାନଙ୍କୁ ସେହି ସମୟରେ ଦେଖିଥିଲେ ନା ଦେଖିନଥିଲେ? ଏଇ ନେଇ ଆପଣ କିଛି ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରିଛନ୍ତି କି? ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା ଆମେ ଚିହ୍ନି ପାରିଲୁନୁ କିଏ ଜଣେ ଗାଡ଼ିରେ ବସିଥିଲେ, କିନ୍ତୁ ବ୍ଲାକ୍ କଲର୍ ସାର୍ଟ ଜଣେ ପିନ୍ଧିଥିଲେ, ମାସ୍କ ପିନ୍ଧିଥିଲେ, ଆମେ ଚିହ୍ନି ପାରିଲୁନୁ ସେ ଅମ୍ଳାନ କି ଆଉ କିଏ, ସେ ମଧ୍ୟ ସନ୍ଦେହ ସୃଷ୍ଟି କରିଥିଲେ ଯେହେତୁ ମାସ୍କ ପିନ୍ଧିଥିଲେ। ନିଶ୍ଚିତ ଭାବରେ କହିପାରେ ଅମ୍ଳାନ ମଧ୍ୟ ସେହି କଥା କହିଛନ୍ତି, ମୁଁ ଉପସ୍ଥିତ ଥିଲି ଗାଡ଼ିରେ ବସିଥିଲି, ମୁଁ ହଠାତ୍ ଜାଣିପାରିଲି ଡ୍ରାଇଭର ଆସି କହିଲେ କି ମ୍ୟାଡ଼ାମ୍ ପଡ଼ିଗଲେ ବୋଲି। ସେ ଯାହା କହୁଥିଲେ କି ଗୋଟିଏ କଥା ପୂର୍ବରୁ ମଧ୍ୟ ଆମେ ପ୍ରତିକ୍ରିୟା ନେଇଥିଲୁ, ସେ କହିବା କଥା ତାଙ୍କ ଗୋଡ଼ ଖସିଗଲା, ସେ ପଡ଼ିଗଲେ। ସେ ମଧ୍ୟ ସେହି କଥାକୁ ପୁଣି ଥରେ ଦୋହରାଇଛନ୍ତି ଗଣମାଧ୍ୟମ ସାମ୍ନାରେ କି ତାଙ୍କ ମୁଣ୍ଡ ବୁଲାଇଥିଲା ଏବଂ ସେ ପଡ଼ିଯାଇଥିଲେ ବ୍ରିଜ୍ ତଳକୁ, ଏବଂ ସେ ଘଟଣାସ୍ଥଳ ଉପସ୍ଥିତ ଥିଲେ। ସେ ମଧ୍ୟ ଡେଁକ ବାହାରୁଥିଲେ, ଯାହାଫଳରେ ତାଙ୍କୁ କିଛି ଲୋକ ଅଟକାଇଥିଲେ ଏବଂ ଦୁଇ ଜଣ ପିଲା ଡେଇଁଥିଲେ, ତାଙ୍କୁ ଅଟକାଇ ଉଦ୍ଧାର ମଧ୍ୟ କରିଥିଲେ। ସେ ମଧ୍ୟ ସେ ଘଟଣାସ୍ଥଳ ଉପସ୍ଥିତ ଥିଲେ ବୋଲି ସେ ନିଜେ ପ୍ରତିକ୍ରିୟା ରଖିଛନ୍ତି। ତ ବିଶ୍ୱଜିତ, ଘଟଣା ଯେତେବେଳେ ଘଟିଛି, ଆମେ ଅନ୍ୟାର ମଧ୍ୟ କରିଛେ, ସେତେବେଳେ ଆପଣ ଗ୍ରାଉଣ୍ଡରେ ଅଛନ୍ତି, ରିପୋର୍ଟ ମଧ୍ୟ କରୁଛନ୍ତି, ଏପର୍ଯ୍ୟନ୍ତ ଯେଉଁ ଯେଉଁ ଭର୍ସନ ସବୁ ସାମ୍ନାକୁ ଆସୁଛି, ପ୍ରଥମେ କୁହାଯାଉଥିଲା ଯେ ଆତ୍ମହତ୍ୟା ଉଦ୍ୟମ କରିଥିଲେ ଅମ୍ଳାନଙ୍କ ପତ୍ନୀ, ପରେ ପରେ ପୋଲିସ ତରଫରୁ ଏପର୍ଯ୍ୟନ୍ତ କିଛି ପ୍ରତିକ୍ରିୟା ଆସିନାହିଁ। ଅମ୍ଳାନ ଆସି ପ୍ରତିକ୍ରିୟା ଦେଇଛନ୍ତି ଯେ ନା ଗୋଡ଼ ଖସିଗଲା, କିନ୍ତୁ ବ୍ରିଜ୍ର ଅବସ୍ଥାକୁ ଦେଖିଲେ, ପାରିପାର୍ଶ୍ୱିକ ସ୍ଥିତିକୁ ଅନୁମାନ କଲେ, ଆକଳନ କ'ଣ କରାଯାଇପାରେ? ଅମ୍ଳାନଙ୍କ କଥାକୁ କେତେ ବିଶ୍ୱାସ କରାଯାଇପାରେ, ନା ଏହା ପଛରେ ଆଉ କିଛି କାରଣ ଥାଇପାରେ? କ'ଣ ଆକଳନ କରାଯାଉଛି?